ଓଡ଼ିଆର ଲଢ଼େଇ 2014 ପ୍ରଥମେ ବିଜେପି ବହୁତ ମ୍ୟାସିଭ୍ ସ୍କେଲରେ ନ୍ୟାସନାଲ ଲେଭେଲରେ କରିଥିଲା, ଷ୍ଟେଟ୍ ଲେଭେଲରେ ବି କରିଥିଲା। ସେତେବେଳେ ଆମେ ପଛରେ ଥିଲୁ, ଏବେ ଆମେ ବହୁତ ଆଗରେ ଅଛୁ। ସେଇଟାକୁ ଆହୁରି କିଭଳି ଶାଣିତ କରିହେବ, ଆଉ ନ୍ୟୁ ଓଡ଼ିଶା, ଯେଉଁ ନୂତନ ଓଡ଼ିଶା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପରିକଳ୍ପନାରେ ଏବେ ଗଢ଼ା ହେଉଛି, ସବୁ ଡିଫରେଣ୍ଟ ସ୍କିମ୍, ସେଇଟା ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ। ଏଇଟା କେବଳ ଗୋଟେ ଇଲେକ୍ସନର କାମ ନୁହଁ, ଏଇଟା ହେଲା କି ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇ ରହିପାରିବ। ଯେଉଁ ସରକାର କାମ କରୁଛନ୍ତି ସେମାନେ ସଦାବେଳେ ଚାହିଁବେ କି ଜନସାଧାରଣ ସେମାନଙ୍କର ଯେଉଁ ଅଛି ଅସୁବିଧା ଯାହା ବି ଅଛି ସେଇଟା, ସେଇ ଯେଉଁ ସ୍କିମ୍ ପାଇବାରେ ବି ଯଦି କିଛି ଅସୁବିଧା ଅଛି ପହଞ୍ଚୁଛି କି ନାହିଁ, ସେଇଟା ସେଇଟା ସଦାବେଳେ କନେକ୍ଟେଡ଼ ହେଇକି ରହନ୍ତୁ। ସୋସିଆଲ ମିଡ଼ିଆ ଏଭଳି ଗୋଟିଏ ମିଡ଼ିୟମ୍ ଯେଉଁଟାକି ଏବେ ପ୍ରେସ୍ ମାନେ ଆମର ପ୍ରିଣ୍ଟ ମିଡ଼ିଆ କିମ୍ବା ଟେଲିଭିଜନ ତାଠୁ ଅଧିକ ଶକ୍ତିଶାଳୀ ହୋଇପାରିଛି, ଆଉ ପ୍ରତି ଗାଁ ଗାଁରେ ପହଞ୍ଚିପାରିଛି। ଆପଣ ଦେଖିବେ କ'ଣ ହେବ, କାହିଁକିନା ଆପଣ ତ ଫିଲ୍ଡରେ ଦେଖିପାରିବେ, ଏବେଠୁ ନିଜେ ହିଁ ଜାଣିପାରିବେ। ମୁଁ କହିଲେ କହିବେ ଯେ ମୁଁ ବେଶୀ କହୁଛି ବୋଲି, କିନ୍ତୁ ଆପଣ ଏତିକି ତ ଜାଣନ୍ତୁ କି ସାରା ଭାରତବର୍ଷରେ ଯେତିକି ଇଣ୍ଟେନ୍ସନ୍ MOU ମାଧ୍ୟମରେ ଏକ୍ସପ୍ରେସ୍ କରାଯାଉଛି ଆଉ ତା'ର କେତେ ପରସେଣ୍ଟେଜ୍ କନଭର୍ଟ ହେଉଛି, ସେଥିରେ ଓଡ଼ିଶା ସାରା ଭାରତରେ ପ୍ରଥମ ସ୍ଥାନରେ ଅଛି। ବହୁତ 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 ଫାଇଦା ମିଳିବ, କେବଳ ଏଥିରେ ଇଣ୍ଡଷ୍ଟ୍ରି ଆଉ ଆନ୍ସିଲରି ଇଣ୍ଡଷ୍ଟ୍ରି ମାନେ ଯେଉଁ ଛୋଟ ଛୋଟ ଇଣ୍ଡଷ୍ଟ୍ରି ସପୋର୍ଟ କରିବେ ସେମାନେ ତ ବହୁତ ବହୁତ ପରିମାଣରେ ସେଇଟା ବଢ଼ିବ। ତା ଛଡ଼ା କେତେ ଲୋକ କର୍ମ ନିଯୁକ୍ତି ପାଇବେ ସେଇଟା ଆପଣ ବୁଝିପାରୁଥିବେ, ଡିଫରେଣ୍ଟ ଡିସିପ୍ଲିନର ଲୋକ, କେବଳ ଯେ ସେ ମେନ୍ କମ୍ପାନୀରେ ନେଇ ଏଇ ଆନ୍ସିଲରି ଇଣ୍ଡଷ୍ଟ୍ରି ଯେଉଁ ଡେଭେଲପ୍ ହେବ ସେଥିରେ ମଧ୍ୟ ନିଜେ ନିଯୁକ୍ତି ପାଇପାରିବେ। ନୂତନ ଷ୍ଟାର୍ଟଅପ୍ସ ମଧ୍ୟ ଆସିପାରେ ସପୋର୍ଟ କରିବା ପାଇଁ ସେ ସିଷ୍ଟମକୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ମେକ୍ ଇନ୍ ଓଡ଼ିଶାରେ ଜାପାନ ହେଉଛି ଆମର ପାର୍ଟନର ଥିଲା, ତେଣୁ ପାର୍ଟନର ହିସାବରେ ତାଙ୍କର ଯେଉଁ ଆମ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଉ ଓଡ଼ିଶା ପ୍ରତି ଯେଉଁ ଆସ୍ଥା ଦେଖାଇଛନ୍ତି ତାଙ୍କୁ ଇନଭାଇଟ୍ କରିକି ଆଉ ଯେଉଁଭଳିଆ କମିଟମେଣ୍ଟ ଆସୁଛି ସେଥିରୁ ଆପଣ ଜାଣିପାରୁଥିବେ କି ଓଡ଼ିଶା ଏବେ ଇଜ୍ ମାର୍ଚିଂ ଆହେଡ୍, ବହୁତ ଆଗକୁ ଯିବ ଯାଇ ଆସୁଛି। ଆମର ଯେଉଁ ସ୍ୱପ୍ନ ଅଛି କି ଓଡ଼ିଶା ଗୋଟେ ଶ୍ରେଷ୍ଠ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ସେଇଟା ଦିନେ ବହୁତ ଜଲ୍ଦି ହେବ, ଏଇଟା ମୁଁ କହିବା ପାଇଁ ଚାହୁଁଛି। ଇଲେକ୍ଟ୍ରାଲ ସିଷ୍ଟମରେ ଇଲେକ୍ସନ ଲଢ଼ିବା ପାଇଁ ସବୁ ପାର୍ଟି ଏ କାମ କରୁଥିବେ ବୋଲି ମୁଁ ଭାବୁଛି, ତେଣୁ ଆମେ ଯାହା କରୁଛୁ ସେଇଟା ଅଲଗା ପାର୍ଟି ଆପଣ ଯାହା କହିଲେ ମଧ୍ୟ କରୁଥିବେ, ଏଇଟା ଗୋଟେ ପାର୍ଟ ଅଫ୍ ଦି ପ୍ରୋସେସ୍, ସଦାବେଳେ କରାଯାଉଥାଏ, ତାକୁ ଅପଡ଼େସନ୍ କରାଯାଉଥାଏ, ତେଣୁ ଆମେ ମଧ୍ୟ କରୁଛୁ। କନଫିଡେଣ୍ଟ ମାନେ ଓଡ଼ିଶାର ଜନସାଧାରଣ ପାଞ୍ଚ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଥରରେ ଅଧିକରୁ ଅଧିକ ବିପୁଳ ବିଜୟ କରେଇ ଆସୁଛନ୍ତି, ତେଣୁ ମୁଁ ଭାବୁଛି କି ଆମର ସିକ୍ସ ଟର୍ମରେ ଷଷ୍ଠ ଥର ପାଇଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳ ଯିବ ଇଲେକ୍ସନକୁ, ସେତେବେଳକୁ ଯେଉଁ ଆରଥର ଯେତିକି ମିଳିଥିଲା ଆମର ଭୋଟ୍ ସେୟାର ଆରାଉଣ୍ଡ 45%, ତାଠୁ ମଧ୍ୟ ଆହୁରି ଅଧିକ ମିଳିବ। ପଞ୍ଚାୟତରେ ଆପଣ ଜାଣିଥାଇ ପାରନ୍ତି କି ଆମକୁ 50% ମିଳିଥିଲା। ମୁଁ ଭାବୁଛି କି ସିକ୍ସ ଟର୍ମରେ ସାରା ଭାରତବର୍ଷ ଦେଖିବ ଗୋଟିଏ ନୂଆ ଜିନିଷ କି ଗୋଟିଏ ପାର୍ଟି ଜଣେ ଲିଡ଼ର ତାଙ୍କର ନେଗେଟିଭ ଆଣ୍ଟି ଇନକମ୍ବେନ୍ସି ବଦଳରେ ପ୍ରୋ ଇନକମ୍ବେନ୍ସି ଆଉ ବଢ଼ି ବଢ଼ି ଏଭଳିଆ ଗୋଟେ ଜାଗାରେ ପହଞ୍ଚିଲା କି ମାନେ ଅର୍ଦ୍ଧରୁ 50%ରୁ ଅଧିକ ଭୋଟର ତାଙ୍କ ସପକ୍ଷରେ ଭୋଟ ଦେଉଛନ୍ତି। ଆପଣମାନେ ଏଇଟା ଦେଖିବେ।